ବୋଲି କୁହାଯାଏ। ଆରେ ଭଡୁଆ ଗୁଡା ନନ ଗାଣ୍ଡି ନୁନୁ ଏଇ ସବୁ ପାଲା କରୁଛନ୍ତି, ଆଗେ ଏଗୁଡା ଭଲ ପାଇବା କରୁଛ। କିନ୍ତୁ ଆଜିକାଲି ଏଭଳିଆ ପ୍ୟାର ମୋହବ୍ବତ ସିଦ୍ଦତ ରେସ୍ପେକ୍ଟ ବାଲା ଆଉ ଭଲ ପାଇବା ନାହିଁ। ଖାଲି ଯେଇଠି ଦେଖ ଗପ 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 ଗିଜ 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 ଏଇ ଭଳିଆ ଭଲ ପାଇବା ସବୁଆଡେ ଚାଲିଛି। ଆଉ ସିଦ୍ଦତ ବାଲା ମାନେ ଅରିଜିନାଲ ଭଲ ପାଇବା ନା ବହୁତ ରେୟାର, ବହୁତ ରେୟାର। ବର୍ତ୍ତମାନର ସିଚୁଏସନ ଏମିତି ହେଇଯାଇଛି, ଆଜି ଗୋଟେ ଝିଅକୁ ଦେଖିଲ, କାଲିକି ଭଲ ପାଇଲ, ତା ପରଦିନ ସେକ୍ସ କଲ, ତା ପରଦିନ ବ୍ରେକଅପ୍, ଆଉ ତା ପରଦିନ ସେ ଝିଅ ଆଉ କାହା ସାନ ଗପ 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 ଗପ, ତୁମେ ଆଉ କାହା ସାନ ଗପ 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 ଏଇ ଗପ ଗପ କୁ ମାଇକି ଆଜିକାଲି ଭଲ ପାଇବା ବୋଲି କରିଦେଇଛନ୍ତି। এইভଳିଆ ହିଁ ପାଲା ଚାଲିଛି। ସିରିୟସଲି ଦୁନିଆର ରିଆଲିଟି ଏଇଆ। ମୋ କଥା ତୁମକୁ ଖରାପ ଲାଗିପାରେ କିନ୍ତୁ ଏଇଟା ହିଁ ସତ। ଭଲ ପାଇବ ଯଦି ରାମ ସୀତା ଭଳିଆ ଭଲ ପାଅ, ରାଧା କୃଷ୍ଣ ଭଳିଆ ଭଲ ପାଅ, ଶାହଜାହାନ ମୁମତାଜ ଭଳିଆ ଭଲ ପାଅ, ଏଇ ନଙ୍ଗଳା ନଙ୍ଗଳି ମାନଙ୍କ ଭଳିଆ ଭଲ ପାଉନି। ଗୋଟେ ମ୍ୟାଚୁରଲି ପ୍ୟାର ମୋହବ୍ବତ ରେସ୍ପେକ୍ଟେଡ ବାଲା ଭଲ ପାଅ ବେ। ମଣିଷ ଜନ୍ମ ଏତେ କ୍ୱାଲିଟି, ଏତେ ଦିମାଗଦାର, ଏତେ ବୁଦ୍ଧିମାନ ଜନ୍ମ ଦେଇଛି ଆମକୁ, କିନ୍ତୁ ଆମେ ଗେଲୁ ଖାଇଛ ନା, ଗେଲୁ ଶୁଇଛ ନା, ଗେଲୁ ହଗିଛ ନା, ଗେଲୁ ପାଣି ହଗିଛ ନା, କାଠ ହଗିଛ, ଗେଲୁ ମୁଁ ବି ଆଉ ଟିକେ ପରେ ହଗିମି। ସିରିୟସଲି ଏଠି କେହି ବି ନିଜ ଲାଇଫକୁ ନେଇକି କ୍ୟାରିୟରକୁ ନେଇକି ସିରିୟସ ନାହାନ୍ତି। ଏଠି ସବୁ ୟା ପଛରେ ବାୟା ହେଇଯାଇଛନ୍ତି। ଖାଲି ଇଏ ଦୋଷ ନୁହେଁ, କେତେ ଜଣ ମଦ ଗଞ୍ଜାଇ ସିଗାରେଟ ସେସବୁ ଟାଣିକି ବର୍ବାଦ ହଉଛନ୍ତି। ମୋ ଭାଇ ସବୁ ଜିନିଷର ଗୋଟେ ଲିମିଟ ପର୍ଯ୍ୟନ୍ତ ଜିନିଷ ଭଲ ଥାଏ। ତାକୁ ଯଦି ତମେ ତମ ଲିମିଟ ରୁ କ୍ରସ କରିଦବ, ଏକ୍ସେସ ସେ ଜିନିଷ କରିଦବ ନା, ଗାଣ୍ଡି ମରେଇବ, ଗାଣ୍ଡିରେ ଠିପି ବି ଦେଇ ହବନି, ଏମିତି ଗାଣ୍ଡି ମରେଇବ। ସେ ଚାहे ମଦ ହଉ, ସିଗାରେଟ ହଉ, ଝିଅ ହଉ, ଯିଏ ବି ହଉ, ସବୁ ଜିନିଷ ଗୋଟେ ବରାବରରେ ରଖିଥିବ। ଯଦି ସେ ବରାବର ଉପରକୁ ଯିବ, ଗାଣ୍ଡି ବାଟ ଗୁହ ନୁହେଁ, ରକ୍ତ ବାହାରିବ। ତୁମେ କେଇଠି କଲେଜ ଗଲ, କେଇଠି କେ ଝିଅକୁ ଦେଖିନେଲ, ତମକୁ ସାଙ୍ଗେ ସାଙ୍ଗେ ପ୍ରେମ ହେଇଗଲା, ସାଙ୍ଗେ ସାଙ୍ଗେ ଫିଲିଙ୍ଗସ ଆସିଗଲା, ସାଙ୍ଗେ ସାଙ୍ଗେ ତମକୁ ମହବ୍ବତ ହେଇଗଲା। ଏତେ ଶସ୍ତା ଜିନିଷ ଫିଲିଙ୍ଗସ, ଏତେ ଶସ୍ତା ଜିନିଷ ପ୍ରେମ, ଏତେ ସହଜରେ ତୁମକୁ ହେଇଗଲା। ପ୍ରେମ ହେଲା ନା ବାଣ୍ଡ ହେଲା। ବର୍ତ୍ତମାନ ଗୋଟେ ଟ୍ରେଣ୍ଡ ହେଇଯାଇଛି, ସମସ୍ତେ ଗୋଟେ ଗୋଟେ ଭଲ ପାଉଛନ୍ତି, ସମସ୍ତଙ୍କର ଗୋଟେ ଗୋଟେ ଗାର୍ଲଫ୍ରେଣ୍ଡ, ସମସ୍ତେ ଏଠି ଗୋଟେ ଗୋଟେ ଆଶିକ୍ଷୁତା। ଅରିଜିନାଲ ଭଲ ପାଇବା ବହୁତ ରେୟାର, ବହୁତ କମ। ବର୍ତ୍ତମାନ ମାର୍କେଟରେ ଚାଲିଛି ନିବା ନିବି, ଗଛ ମୂଳେ